हरे राम हरे राम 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 हरे हरे। जय हो हरे कृष्णा कृष्ण कृष्ण हरे हरे। हरे राम हरे राम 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 हरे हरे। हे श्यामा राधा कुंज बिहारी राधा कुंज बिहारी राधा कुंज बिहारी राधा कुंज बिहारी जय राधा माधव कुंज हे राधा माधव कुंज जय राधा माधव कुंज बिहार हे राधा माधव कुंज कई गौरांग कई गौरांग कई गौरांग कई गौरांग जय गुरुदेव इल गुरुदेव जय गुरुदेव इल गुरुदेव श्रीराधिकाय तदाल
कृष्णाय कृष्ण भक्ताय तद भक्ताय नमो नमो विष्णुपादाय कृष्ण प्रेष्ठाय भूतले श्रीमते भक्ति वैभव गौरी गोस्वामी गौरवाणी प्रचाराय दृढ़ संकल्प मूर्ते कृष्ण शक्ति सर्वपाय श्री भक्ति प्रदाय नमो विष्णुपादाय कृष्ण पृष्ठाय भूतले श्रीमते भक्ति सिद्धांत सरस्वती नामिनि जय रूप सनातन भट्ट रघुना श्री जीव गोपाल भट्ट दास रघु वंशाकल्पतरुभ्यश्च कृपासिन्धुभ्यैव च पतितानां पावनेभ्यो वैष्णवेभ्यो नमो वन्दे श्रीकृष्ण चैतन्य नित्यानन्द सहोदितो गौडदेय पुष्पवन्तो चित्तसन्दतमानिदो तमादिदेवं करुणानिधानं तमालवर्णं श्रीतवतारं अपार संसार समुद्र सेतुं भजामहे भागवत स्वरूपं यं प्रवजन्तमनुपेतमपेतकृत्यं दैपायन विरहकातराजुहाव पुत्रेति तन्मयतया तर्वभिनेदु सर्वभूतहृदयं मुनिमां तस्मै भक्ताभिहीना अपराधलक्ष्मी क्षिप्ताश्च कामादितरङ्गमध्ये कृपामयितं शरणं प्रपन्ना वन्दे नमस्ते चरणारविन्दम् जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवासादि गौरभक्तवृंद हरे कृष्ण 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 हरे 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 राम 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 हरे कृष्ण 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 हरे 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 राम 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 हरे श्री राधे आश्वासन करथिले जरासंध द्वारा आबद्ध होइथिबा राजा माने दूत माध्यमरे खबर पठिछन्ति द्वारका नबी द्वारकाधीशक पाखकु सुद्रमा स्वर श्रीकृष्ण भगवान विराजमान करछन्ति समस्त आमात्य परिकर पार्षद रहिछन्ति समस्त सम्मुखरे से राजा मानक जो अंतर्नित भाव से मानकर जो अनन्य विनय प्रार्थना को कि प्रकार से मान प्रेरण कर वर्णना कराऊ पढ़ी प्रथम राजा मान कहते हे श्रीकृष्ण आम आपणकर प्रभाव जानी ना
କିନ୍ତୁ ଆମେ ଏତିକି ଜାଣିଛୁ ଆପଣ ହେଉଛନ୍ତି ପ୍ରପନ୍ନ ଭୟଭଞ୍ଜନ, ଶରଣାଗତର ସମସ୍ତ ଭୟକୁ ଆପଣ ଦୂର କରନ୍ତୁ। ତେଣୁକରି ଆପଣଙ୍କ ପାଖରେ ଭକ୍ତି ପ୍ରାର୍ଥନା ନକରି ଆମେ ଉଦ୍ଧାର ପାଇଁ ପ୍ରାର୍ଥନା କରୁଛୁ, ଆମକୁ ଏଥିରୁ ରକ୍ଷା କର। ତାପରେ କହୁଛନ୍ତି, ଦେଖ ପ୍ରଭୁ, ଏ ସଂସାରରେ ଯେଉଁମାନେ ସବୁ ନିଷିଦ୍ଧ କର୍ମ କରନ୍ତି, ଶାସ୍ତ୍ର ବହିର୍ଭୂତ କର୍ମ କରନ୍ତି, ନିନ୍ଦିତ କର୍ମ କରନ୍ତି, ଭବଦେୟ ଚରଣରେ ଶରଣାଗତ ହୁଅନ୍ତି ନାହିଁ, ଆପଣଙ୍କର ଭଜନ କରନ୍ତିନି, କୌଣସି କୀର୍ତ୍ତନ କରନ୍ତିନି, ଆପଣଙ୍କ ଚରଣ କମଳ ଯେଉଁମାନେ ଭଜନ କରୁନାହାନ୍ତି ସେମାନେ ନିଶ୍ଚିତ ରୂପରେ ଯେଉଁ କାଳ ରୂପରେ ସେମାନେ ଆସନ୍ତି, ଆପଣ କାଳ ସ୍ୱରୂପରେ ସେମାନଙ୍କୁ ଗ୍ରାସ କରନ୍ତି ଆପଣ। କିନ୍ତୁ ଆପଣ ନିଜର ଅଂଶ ସହିତ ବିରାଜମାନ ହୋଇଛନ୍ତି, ପ୍ରକଟଭୂତ ହୋଇଛନ୍ତି, ତଥାପି ଦୁଷ୍ଟ ଜରାସନ୍ଧ ଜରା ଆମମାନେ ଏତେ କଷ୍ଟ ପାଉଛୁ, ସଜ୍ଜନମାନଙ୍କୁ ଅତ୍ୟାଚାର ଚାଲିଛି, ଏଇଟା କି ପ୍ରକାର ସମ୍ଭବ? ବୋଧେ ଆମେ ଏଇଆ ମନେ କରୁ, ଏ ଜରାସନ୍ଧ ଆଦି ଦୁଷ୍ଟମାନଙ୍କର ଦୌରାତ୍ମ୍ୟରେ ସମସ୍ତେ ସନ୍ତୁଷ୍ଟ, ତଥାପି ସେମାନେ ଶାନ୍ତିରେ ଅଛନ୍ତି। ଆମେ ଏଇଆ ବୁଝୁ ମହାରାଜ, ବୋଧେ ସେମାନଙ୍କ ପ୍ରାକ୍ତନ କର୍ମ ବି ସେ ପ୍ରକାର ସେମାନେ ସୁଖରେ ଅଛନ୍ତି। ଆମମାନେ ଅନ୍ୟାୟ ଭାବେ ଆମେ ସବୁ ତ ଦୁଃଖ ଭୋଗ କରୁଛୁ, ଏଇଆ ଆମର ଉପଲବ୍ଧି ହେଉ, ବୋଧେ ଆମର ପୂର୍ବଜନ୍ମର ଫଳ ବୋଧେ ଏପଟେ ସେ ଦୁଃଖ ଭୋଗ କରିବା ପାଇଁ ଲେଖା ଅଛି। ଏହି ପ୍ରକାର ସେମାନେ ନିଜ ନିଜର ମତକୁ ସ୍ଥାପନା କରୁଛନ୍ତି। ସ୍ୱପ୍ନାୟତଂ ନୁପଦୁ ସୁଖଂ ପରତନ୍ତ୍ରମୀଶ ସଶୋତଭୟେନ ମୃତକେନ ଦୂରଂ ବହାମ ହିତ୍ୱା ତଦାତ୍ମନି ସୁଖଂ ତଦନିଲଭ୍ୟଂ ତିସାମହେହତି କୃପଣା ଭବମାୟେହ। ସ୍ୱପ୍ନାୟତଂ ନୃପସୁଖଂ ପରତନ୍ତ୍ରମୀଶ ସଶ୍ୱଦ୍ଭୟେନ ମୃତକେନ କୁରଂ ବହାମ। କହିଛନ୍ତି, ହେ ଈଶ, ହେ ପ୍ରଭୁ, ପରତସ୍ତ୍ରଂ ବିଶ୍ୱସ୍ତ ସାଧ୍ୟ ନୃପସୁଖଂ ରାଜତ୍ୱଜନିତ ସୁଖଂ ରାଜତ୍ୱଜନିତ ସୁଖଂ ସ୍ୱପ୍ନାୟତ ସ୍ୱପ୍ନ ବଜାତ କିଞ୍ଚ ସମ୍ପ୍ରତି ବୟମ। ଶଶ୍ୱତ ଭୟେନ ନିରସ୍ତର ଭୀତି ଯୁକ୍ତେନ ମୃତକେନ ମୃତକ ତୁଲ୍ୟେନ ଶରୀରେଣ ଧୂରଂ ପୁତ୍ରଦାରାଦି ଚିନ୍ତଂ କେବଳଂ ବାହମ ଧାରୟାମ। ଏମାନେ କହୁଛନ୍ତି, ହେ ପ୍ରଭୁ, ଏ ଯେଉଁ ଆମମାନଙ୍କର ଯେତେ ସବୁ ରାଜସୁଖ ଥିଲା, ସବୁ ବିଷୟାଦି ରାଜସୁଖ, ରାଜତ୍ୱଜନିତ ସୁଖଂ ସ୍ୱପ୍ନ ଜାତଂ, ଯେମିତି ସ୍ୱପ୍ନରେ ମିଳିଯାଇଛି, ସ୍ୱପ୍ନବତ ହୋଇଯାଇଛି, କାହିଁକିନା ବର୍ତ୍ତମାନ ଆମେ ସବୁ ବନ୍ଦୀ ଗୃହ, ସବୁ ନଷ୍ଟ ହୋଇଯାଇଛି,
ଖାଲି ଭୟରେ କାଳିପାତ କରୁଛୁ। ମୃତକ ତୁଲ୍ୟ ଶରୀର ଆମେ ମୃତବୋଧ ପଡ଼ି ରହିଛୁ। ଏପଟେ କ'ଣ ପୁତ୍ର ଦ୍ୱାରରେ ଚିନ୍ତା କେବଳ ବାହାମ, ଖାଲି ପୁତ୍ର ସ୍ତ୍ରୀ ନିଜ କଳତରେ ଏମାନଙ୍କ ଚିନ୍ତାରେ ଆମେ ଅଛୁ। ପରନ୍ତୁ ଇହ ଅସ୍ମିନ୍ ଲୋକେ ଏଇ ଲୋକ ସଂସାରରେ ତବ ମାୟା ମାୟା ବୋଲେ ନ ମୋହିତ, ଆମେ ଆପଣଙ୍କର ମାୟାରେ ମୋହିତ ହେଇଅଛୁ ମହାରାଜ। ଅତି କୃପଣା ଅତି ଦୀନଃ ବୟଂ, ଆମେ ଅତି ଦରିଦ୍ର ଦୀନ। ତଦନୀୟ ଲଭ୍ୟଂ ତତ୍ତ୍ୱଯତ୍ ଅନିହୈ ନିଷ୍କାମ ଲଭ୍ୟଂ ଆତ୍ମନି ସୁଖଂ ସତସିଦ୍ଧଂ ସୁଖଂ ତତ୍ ହିତ୍ୱା ପରିତ୍ୟଜ୍ୟ କ୍ଲିଶାମହି କ୍ଲେଶଂ ପ୍ରାପ୍ତ। କହୁଛନ୍ତି ରାଜାମାନେ, ହେ ପ୍ରଭୁ, ଆପଣଙ୍କର ଆମମାନଙ୍କର ବିଶେଷାଧ୍ୟ ରାଜସ୍ୱକୁ ସ୍ୱପ୍ନ ତୁଲ୍ୟ ବିନଷ୍ଟ ହୋଇଯାଇଛି। ଏ ଯେତେ ସବୁ ରାଜ୍ୟ ସୁଖ ଆଦି ସବୁ ଆମର ନଷ୍ଟ ହୋଇଯାଇଛି। ପରନ୍ତୁ ସମ୍ପ୍ରତି ଆମମାନେ ନିରନ୍ତର ଭୟାତୁର ମୃତକତ୍ୱ ଶରୀର ଦ୍ୱାରା କେବଳ ମାତ୍ର ସ୍ତ୍ରୀ ପୁତ୍ର ଆଦିରେ ଚିନ୍ତା କରି ଚିନ୍ତାର ପ୍ରଭାବ ହିଁ ବହନ କରୁଛୁ। ଆମେ ଜଣେ ମୃତ ପତ ପଡ଼ି ରହିଛୁ ଗୁମ୍ଫା ଭିତରେ, ଅହର୍ନିଶି ଅହର ଖାଲି ସ୍ତ୍ରୀ ପୁତ୍ର ଚିନ୍ତାରେ ଆମେ ବ୍ୟସିତ ଆଉ ଭୟଭୀତ ହେଇଗଛୁ। ବିଶେଷତଃ ଅସ୍ମିନ୍ ଲୋକ ଏହି ଲୋକରେ ଆପଣଙ୍କର ମାୟାରେ ମୋହିତ ହୋଇ ଅତି ଦୀନ ଭାବପନ୍ନ ହୋଇ ଆମମାନେ ନିଷ୍କାମ ଜନଲଭ୍ୟ ସ୍ୱତଃସିଦ୍ଧ ସୁଖ ପରିତ୍ୟାଗ ପୂର୍ବକ କ୍ଲେଶ ହିଁ ଭୋଗ କରୁଛୁ। ବଢ଼ିଆ ସିଦ୍ଧାନ୍ତ ଦେଉଛନ୍ତି ଏଇ ଲୋକରେ ଯେଉଁମାନେ ଆପଣଙ୍କର ଭଜନ କରୁଛନ୍ତି, ଯେଉଁମାନେ ଆପଣଙ୍କ ପ୍ରୀତ୍ୟର୍ଥେ କିଛି ନିଯୁକ୍ତ ହେଉଛନ୍ତି ସେବାରେ, ନିଷ୍କାମ କର୍ମ ଯାହା କୁହାଗଲା, ସେଠି ସ୍ୱତଃସିଦ୍ଧ ସୁଖ ଲାଭ ହୋଇଥାଏ। କିନ୍ତୁ ସେଇ ସୁଖକୁ ତ୍ୟାଗ କରି ଆପଣଙ୍କ ମାୟାରେ ମୋହିତ ହୋଇ ଆମେ ସ୍ତ୍ରୀ ପୁତ୍ର କଳତରାଦି ଚିନ୍ତାରେ ଗ୍ରସିତ ହେଉଛୁ। ଏପଟେ ରାଜ୍ୟ ସୁଖ ଯଦି ନଷ୍ଟ ହୋଇଯାଇଛି, ଜରାସନ୍ଦ୍ର ଭୟରେ ଭୟଭୀତ ହେଉଛୁ, ଏପଟେ ନିଜର ପାରିବାରିକ ଚିନ୍ତାରେ ଗ୍ରସିତ ଆମମାନଙ୍କ ଅବସ୍ଥା ଏମିତି ମହାରାଜ। ବାସ୍ତବରେ ଏହି ସଂସାର ସୁଧାଂ ପରିତ୍ୟଜ୍ୟ ବିଷମ ପିବନ୍ତି କିମାଶ୍ଚର୍ଯ୍ୟ ତତ୍ ମନୁଷ୍ୟ ଲୋକେ, ଏ ମନୁଷ୍ୟ ଲୋକର ସବୁ ଆଶ୍ଚର୍ଯ୍ୟ ଏଇଟା, ସୁଧାକୁ ପରିତ୍ୟାଗ କରି ଅମୃତକୁ ପରିତ୍ୟାଗ କରି ବିଷକୁ ପାନ କରନ୍ତି, ବିଷମ ବିଷୟ ବିଶେଷ ଖାଇନୁ ଭୂତେନ୍ଦ୍ର ସେ ମଗନ ନା ହେଇନୁ। ଏ ବିଷୟ ବିଷ ସଦୃଶ ବିଷୟକୁ ଆମେ ସବୁବେଳେ ପାନ କରୁଛୁ, କିନ୍ତୁ ଅମୃତ ତୁଲ୍ୟ ମହାପ୍ରଭୁଙ୍କ ରସ ପାନ କରିପାରୁ, ମାନେ କୃଷ୍ଣ ଭୋଜନ କରିନୁ। ଏଥିପାଇଁ କୁହାଯାଇଛି ଭକ୍ତି ଥାକିଲେ ସବୁ କୁଶଳ ମଙ୍ଗଳ, ଭକ୍ତି ବିନା ହୋଇଲେ ରାଜାର ଅମଙ୍ଗଳ। ଯଦି ଭକ୍ତି ଅଛନ୍ତି ତାହେଲେ ସବୁ ମଙ୍ଗଳ କୁଶଳ, ଭକ୍ତି ବିନା ହୋଇଲେ ରାଜାର ଅମଙ୍ଗଳ, ରାଜା ବି ହେଇଥାଉ ସିଏ, ଯଦି ଭକ୍ତି ନାହିଁ ତାହେଲେ ବେକାର ତା ଜୀବନ ଅମଙ୍ଗଳ, କାହିଁକିନା ଭକ୍ତି ହିଁ ମଙ୍ଗଳ। ଯେଉଁ ଭକ୍ତିକି ଶ୍ରୀକୃଷ୍ଣ ସର୍ବାକର୍ଷଣ କୃଷ୍ଣକୁ ଆକର୍ଷଣ କରେ, ଯେଉଁ ଭକ୍ତି ଭାବରେ ଭଗବାନ ବଶୀଭୂତ ହୁଅନ୍ତି, ଯେଉଁ ଭକ୍ତି ଠାକୁରଜୀଙ୍କ ପାଖକୁ ନେଇଯାଏ, ଭଗବତ ସାକ୍ଷାତକାର କରିଦିଏ, ଭଗବାନ ଦର୍ଶନ କରିଦିଏ, ସେଇ ଭକ୍ତି ବିନା ସବୁ କିଛି ଅମଙ୍ଗଳ। ଏଥିପାଇଁ ରାଜାମାନେ କହୁଛନ୍ତି, ହେ ମହାରାଜ, ଆପଣଙ୍କ ମାୟାରେ ଆମେ ମୋହିତ ହୋଇଛୁ, ସେଥିପାଇଁ ନିଷ୍କାମ ଜନଲଭ୍ୟ ସ୍ୱତଃସିଦ୍ଧ ଯେ ସୁଖ ନା ଆମେ ପରିତ୍ୟାଗ କଲୁ, ସକାମ କର୍ମ ସବୁ ପ୍ରବୃତ୍ତ ହେଇଛୁ, କ୍ଲେଶ ହିଁ ଭୋଗ କରୁଛୁ।
ପ୍ରବୃତ୍ତି ରେଷ ଭୂତାନ ନିବୃତ୍ତିସ୍ତ ମହାଫଳ ପ୍ରବୃତ୍ତି ମାର୍ଗ ହିଁ ପ୍ରକାର ଅବଶ୍ୟ ଜଣେ କୃଷ୍ଣ ସଂସାର ରହିଛନ୍ତି କୃଷ୍ଣ ସଂସାର ଭିତରେ ଯେଉଁମାନେ ଦୈବବର୍ଣ୍ଣ ସଂଧର୍ମ ପାଳନ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ ନିଜର ପରିବାର ଜଣେ ସଦସ୍ୟ ବୋଲି ବିଚାର କରି ଯେଉଁମାନେ ନିଜ ପରିବାରକୁ ପରିଚାଳନା କରନ୍ତି ଆଧ୍ୟାତ୍ମିକ ଅନୁଷ୍ଠାନ କରନ୍ତି ସେମାନଙ୍କ କଥା ହେଲା ସେଥିପାଇଁ ଗୀତାରେ କହିଲା ନମାଂ ଦୁଷ୍କୃତି ନା ମୁଡ଼ା ପ୍ରପଦନ୍ତ ନରାଧମା ମାୟା ଅପହୃତ ଜ୍ଞାନ ଅସରଙ୍ଗ ଭାବ ଆଶ୍ରିତ ଏ ମୁଢ଼ ଦୁଷ୍କୃତ ଲୋକମାନେ ଯେଉଁମାନଙ୍କର ଭାବ ଅସୁର ଭାବ ସେମାନେ ଭଜନ କରିପାରିବେନି ଭଗବାନଙ୍କୁ ପ୍ରଧାନ ଲୋକମାନେ ବିଶ୍ୱନାଥ ପ୍ରଭୁ କହୁଛନ୍ତି ଯଦି କୁହ ତୁମରା କେ ଠାକୁର ଯଦି ପଚାରିବେ ଆଚ୍ଛା ତୁମମାନେ କିଏ ଜିଅନ୍ ତାବତ୍ କେ ମାଧୁ ଭକ୍ତା ମୋର ଭକ୍ତ କି ସେତେବେଳେ ଆମେ କହୁଛୁ ନାନା ମହାରାଜ ଆମେ ଆପଣଙ୍କର ବିଦେଶୀ ଅଥବା କହୁଛନ୍ତି ତୁମମାନେ କିଏ ମୋର ଭକ୍ତ ନା ମୋର ବିଦେଶୀ ମୋର ତୁମେ ଶରଣାଗତ ଭକ୍ତ ନା ମୋର ବିଦେଶୀ ତୁମମାନେ ତାର ଉତ୍ତରରେ କହୁଛନ୍ତି ଆମର ଏଇ ଦୁଇ ଏର ମଧ୍ୟ ନାହିଁ ଆପଣଙ୍କର ବିଦେଶୀ ବି ନୁହଁ ଆପଣଙ୍କର ଭକ୍ତ ବି ନୁହଁ ତତ୍ର ନ ବୟମ ଉଭୟ କିନ୍ତୁ ସାଂସାରିକା ଭି ତାହା ସାଂସାରିକ ଜୀବା ଆମେ ସବୁ ସଂସାରୀ ଯିବ ମହାରାଜ ନା ଆପଣଙ୍କୁ ଆମେ ବିଦେଶ କରୁଛୁ ନା ଆପଣଙ୍କୁ ଆମେ ଶରଣାଗତ ହେଇଛୁ ଆପଣଙ୍କୁ ଭଜନ କରୁ ସେବା କରୁ କି ଆପଣଙ୍କୁ ଅପେକ୍ଷା ବି ବିଦେଶ ବି କରୁନୁ ଆମେ ସଂସାର ଯିବ ସମ୍ପ୍ରତନ୍ତ ପ୍ରପନ୍ନ ବର୍ତ୍ତମାନ ଆପଣଙ୍କୁ ଶରଣାଗତ ହେଇଛୁ ପୂର୍ବରୁ କହିଥିଲେ ପ୍ରପନ୍ନ ଭୟ ଭଞ୍ଜନ ପ୍ରଥମ ଶ୍ଳୋକ ରାଜମାନେ କହିଛନ୍ତି ହେ ପ୍ରଭୁ ହେ ଦ୍ୱାରକାଧୀଶ ଆମେ ଆପଣଙ୍କର ବିଷୟରେ ଆପଣଙ୍କ ବିଷୟରେ ଆମର କୌଣସି ଜ୍ଞାନ ନାହିଁ ଆମେ ଜାଣିନୁ ଆପଣଙ୍କ ପ୍ରଭାବ ବିଷୟରେ ମହିମା ବିଷୟରେ ତଥାପି ଏତିକି ଟିକେ ଜାଣିଛୁ ଶରଣାଗତିକୁ ଆପଣ ରକ୍ଷା କରନ୍ତି ଭୟ ଦୂର କରନ୍ତି ପ୍ରପନ୍ନ ଭୟ ଭଞ୍ଜନ ଆପଣ ସେଇଥିପାଇଁ ଆମେ ଆପଣଙ୍କ ଶରଣାଗତ ହେଇଛୁ ଏଇଠି ଉତ୍ତର ବି ଦେଉଛନ୍ତି ଆମେ ଆପଣଙ୍କର ବିଦେଶୀ ନହୁଁ କି ଆମେ ଆପଣଙ୍କର ଭକ୍ତ ନହୁଁ ଆମେ ସଂସାରୀ ଜୀବ ମହାରାଜ ସଂସାରରେ ହାବୁଟୁବୁ ଖାଉଛୁ ଆମେ ସାଂସାରିକ ଜୀବଗଣ ସମ୍ପ୍ରତି ତମାତେ ପ୍ରପନ୍ନ ଏହା ହିଁ କହୁଛନ୍ତି ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ଶରଣାଗତ ହେଉଛୁ କାହିଁକି ନା ରାଜାଗଣ କହୁଛନ୍ତି ସ୍ୱପ୍ନର ନାୟ ଅଚିର ସ୍ଥାୟୀ ଅତଏବ ସ୍ୱପ୍ନତୁଲ୍ୟ ମନ୍ତ୍ରୀ ଶ୍ରୁଦ୍ଧ ସେନାପତି ସେନା ଆଦିର ଅଧୀନ ହେତୁ ପରାଧୀନ ଆମରା ରାଜାଗଣ ହୋଇ ରାଜସୁଖ ପାଇପାରୁ ଏଇ ଅଭିମାନ ମାତ୍ର ସୁଖ ଯେତେ ସବୁ ରାଜସୁଖ ସବୁ ସ୍ୱପ୍ନର ନାୟ ଅଚିରସ୍ଥାୟୀ କାହିଁକିନା ଜଗତରେ ଯାହା ବି ସବୁ ହେଉଛି ସବୁ କିଛି ଟେମ୍ପରାରୀ କିଛି ସ୍ଥାୟୀ ନୁହେଁ ଜଗତରେ ଶାରୀରିକ ପରିଚର୍ଯ୍ୟା ପାଇଁ ଇନ୍ଦ୍ରିୟ ସୁଖ ପାଇଁ ଜଗତରେ ଯେତେ ସବୁ ବ୍ୟବସ୍ଥା ହେଇଛି ସବୁ କିଛି କ୍ଷଣସ୍ଥାୟୀ ଅଛି ଭୂତ ପ୍ରଲିୟତେ ତେଣୁ କହୁଛନ୍ତି ହେ ପ୍ରଭୁ ଏସବୁ ସ୍ୱପ୍ନ ସ୍ୱପ୍ନ ଯେମିତି ସ୍ଥାୟୀ ନୁହେଁ ନିଦ୍ରାଭଙ୍ଗ ପରେ ସ୍ୱପ୍ନ ଯେଉଁ ପ୍ରକାର ସ୍ୱପ୍ନ ଭାଙ୍ଗିଯାଏ ସ୍ୱପ୍ନ ଦୃଷ୍ଟ ବସ୍ତୁ ମଧ୍ୟ ଦୂରେଇ ମାନସ ପଟରୁ ନିଭିଯାଏ ସେହି ପ୍ରକାର ଜଗତରେ ସମସ୍ତ ବ୍ୟବସ୍ଥା ଯଦି ସୁଖ ଭଳି ପ୍ରତୀୟମାନ ହୁଏ କିନ୍ତୁ ବାସ୍ତବତ ସେ ଦୁଃଖାବହ ସ୍ୱପ୍ନତୁଲ୍ୟ ସ୍ୱପ୍ନତୁଲ୍ୟ ମନ୍ତ୍ରୀ ଶ୍ରୁଦ୍ଧ ସେନାପତି
सेना मानकर अधीन हेतु पराधीन आम राजागण। वास्तव में मंत्री श्रुद सेना सेनापति आदि एमानकर अधीन स्थान खाली अभिमान अच्छे आम निजे राजा बोली बास आम अभिमान खाली रही राजा बोली वास्तव में पराधीन वस्तु तो विचार कले सब जीव आम पराधीन वास्तव पराभूति आम पराधीन आम कौन सी यदि भगवान आमको स्वतंत्रता दे सूक्ष्म स्वाधीनता कि वास्तव आम पराधीन स्वीकार कर माया पाखे आमे बर्तमान भयभीत एक अच्छे महाराज सर्वक्षण भय जाते से मृत्युतुल्य शरीर द्वारा यही भाव बहन करते हैं सब बड़े भय मृत्युतुल्य शरीर को शरीर जो मरणशील शरीर के मृत्यु आगत आसीज मृत्यु उपनीत हो मृत्यु आम अपेक्षा कर भयभीत होने अच्छे ये प्रकार मरणशील शरीर को धारण कर आम बंचिक अच्छे बर्तमान ये भार बहन करें खाली कि कष्ट आम मान कर आम मान ये पूर्व निष्काम हो तुम्हें आश्रित होना से अंतत्व कर हे महाराज आम पूर्वर इंद्रिय सुख पूरा प्रमत होती आपण के भजन करूँ निष्काम भाव के आपण को सेवा करूँ केवे भी आश्रित होना से समस्त सज्जन कर प्रशंसित हेतु प्रसिद्ध किंतु राज शिखर नाय सज्जन मान कर्तृक निंदित आत्माते मत सिद्ध किंतु परतंत्र न हो तुमा निकट होते किंतु दुर्विश्य सकल होते जात कहगला आम संसार जो निंदा प्रशंसा भितर जन भितर आम रही शारीरिक परिचर्या कि निष्काम भाव में आपण भजन ही एकमात्र जीवन उद्देश्य आम से भी कर बर्तमान से सुख भी दूरभूत हो राजकीय सुख भी आम दूरभूत हो क्या आम बर्तमान आबद्ध हो जरासंध द्वारा एवं खाली चिंता कर स्त्री पुत्र कलत्र आदि विषय तेणु हे प्रभु यही हूँ आम स्थित बर्तमान आम शरणागत आप शिक्षा दि जाए भगवान भजन बिना भगवान सेवा परिपर्चा परिपाटी बिना जगत रे सब किछि अलिक असार कह जाए इतने आम प्रभुपात कहले हरिभजनी सर्वस्व हरिभजनी सर्वस्व एपर तो कह कह जो मुहूर्त आम रक्षाकर्ता के न रे से मुहूर्त आम पारिपार्श्विक समस्त वस्तु आम शत्रु ही उठे आम पारिपार्श्विक समस्त अणुपर परमाणु भी आम शत्रु हो जो मुहूर्त रक्षाकर्ता किए न रे रक्षाकर्ता किए हरिकथा भगवान का कथा ना भगवान पर नाम रूप गुण लीला किसी अभेद ना भिन्न ना कि सब अभेद भगवत कथर जब वंचित हो जा हरिकथर जदि आम वर्जित हो जा सत्संग वंचित हो जा मुहूर्त यथेष आम पारिपार्श्विक परेश समस्त वस्तु आम शत्रु उठे इतने एकत्र रक्षाकर्ता भगवान आम जो मैंने से ठाकुरजी प्रति अनुरागी हो सहित सम्बन्धीभूत होती हो से भले ही संसार जेको स्थित था कहीं सब दुर्विषय था कष्ट बर कपर्दक सैन्य श्रीअक्षर विवर्जित समाज रु वंचित सभ्य समाज रु वंचित भी तो अज्ञात कुलश्रेष भी हूँ
अनामध्येय भी हुवन्तु, यदि हरिभक्ति परायण से ताहले सिंह ब्रह्मांड से उठ श्रेष्ठ पुरुष स्वादी हो। कहने जो उद्देश्य शरीर मिली चाहूँगो से उद्देश्य यदि साधित न होला जाजित न होला तो लाभ कौन लब्ध सुदुर्लभ इदम बहुत संभव आंते मानुष्य मर्तद मानितम अपी अधीर तुन्नम यत न पते धन मृत्यु यावत निश्चेष विषय कुल सर्वत सार। मृत्युर अव्यवहित पूर्वर जितिक दिन आमे आमर जीवन धारण शक्ति रही से समय आम आमर आत्यंतिक क्षेम पाई प्रयास करिया दरकार सब किसी इंद्रिय सुख को परित्याग करे कहीं ना अनेक घटना विघटना पर एक प्रकार भगवत साक्षात्कार भगवत राज्य प्रवेश कर एकमात्र भगवत भजन उपयोगी ए देवदुल्य मनीष सर आम प्राप्त होते मिली क्षण स्थायी अल्प समय पर मिली बुद्धिमान कहगला ए अल्प समय पर प्राप्त होता मनीष शरीर द्वारा जो मैंने परमार्थ वस्तु लाभ करने प्रयास करती तुच्छ इंद्रिय सुख को दूरीभूत कर समय को नष्ट न कर जो मैंने भगवत परायण भगवत भजन शील हूँ आत्यंतिक कल्याण प्राप्त पाई से मानक बुद्धिमान कहगला कि जो मैंने कथा बुझे जीवन मूल्य को मूल्यांकन करती समय यथार्थ भी उपयोग करें तुच्छ इंद्रिय सुखर प्रमत हो क्षणिक उत्तेजन बसवर्ती ये बहुमूल्य दुर्लभ जीवन को जो मैंने धूलिसात कर दिखती से मानक मूर्ख कहा जाए वास्तव कौतम श्लोक पुमान बीरजता सीते कुछ हे महाराज आम निष्काम भाव आपण सेवा करूँ बापण भजन करूँ से आम आज संसार विष दस्ता तन्नो भवान प्रणत शोक हरांग्री जिस्मो बंधान विमुख्यो मपधाय कर्म पासा जो भू भुज ज्योत मतंग बीजमेको विप्र प्रबोध भवने मृगराडिवादि तन तन्न भवान प्रणत शोक हरांग जिस्म बद्धन विमुख्यु मगधाव सुकर्म पास कहले तत् तस्मात तेणु प्रणत शोक हरांग जिस्म प्रणत शोक हरांग जिग्म प्रणतानं सेवकानं शोक हरं सर्व दुःखोपहारकं अंग्रिजुग्मं पादमूलं जस्य सह भवान आपण चरण जुगल महिमा प्रकार महाराज जो मैंने शरणागत होंगे आपण चरण कमल से शरणागत मानक समस्त शोक को आप हरण करते सर्व दुख उपहारक सर्व दुख उपहारक अंग्री जुग्मं आपण से चरण कमल पद जुगल भगवान मगधो कर्म पास मगध जरासंध तत्सज्ञ का कर्म बंधना बंधन असमान राज्य आम से जरासंध आम बंदी अवस्था छु तेणु नाम न अस्माक विमोचय आमको मोचन करते मृगराट सिंह अभी इव सिंह जेपरी मेमिर यथा कृणद्धि तथा अयुत मतंग वीर्जान दश सहस्त्र हस्ति विक्रम विभ्रत धारयन जरासंध एक भवने निजपुरे
ଭୁବୁଜ ବିଂଶତି ସହସ୍ର ସଂଖ୍ୟକା ନୃପତିନ୍ ରୁଦ୍ଧାଞ୍ଚକାର। ଏଠି କହିଲେ ସିଂହ ଏବ ମୃଗରା ଡିବା ବିହିଆ, ସିଂହ ଯେପରି ମେଷମାନଙ୍କୁ ମେଣ୍ଢାମାନଙ୍କୁ ଯେଉଁ ପ୍ରକାର ଆବଦ୍ଧ କରି ରଖେ ବା ଅକ୍ତିଆର କରି ରଖେ, ସିଂହର ଭୟରେ ଯେଉଁ ମେଷମାନେ ଯଦି ଭୟଭୀତ ସନ୍ତୁଷ୍ଟ ହୋଇଥାନ୍ତି, ସେହି ପ୍ରକାର ସେ ଜରାସନ୍ଧ ଯିଏକି ସହସ୍ର ହସ୍ତି ବିକ୍ରମ ହଜାର ହାତୀ ଦଶ ସହସ୍ର ଦଶ ହଜାର ହାତୀର ବଳ ଯେଉଁ ଜରାସନ୍ଧ, ସେ ଏକା କ'ଣ କରିଛି ଆମମାନଙ୍କୁ ବିଂଶତି ସହସ୍ର ସଂଖ୍ୟକା ନୃପତି, କୋଡ଼ିଏ ହଜାର ନୃପତିକୁ ସେ ବନ୍ଦୀ କରି ରଖିଛନ୍ତି। ତେଣୁ ଆପଣ ଆମକୁ ମୋଚନ କରନ୍ତୁ। ହେ ଦେବ, ଆପଣଙ୍କର ପଦଯୁଗଳ ସେବକ ଜନକର ସର୍ବବିଧ ସନ୍ତାପହରଣୀ ସମର୍ଥ, ଅତଏବ ଆପଣ ଜରାସନ୍ଧ ସଜ୍ଞଙ୍କ କର୍ମବନ୍ଧନରୁ ଆମମାନଙ୍କୁ ବିମୁକ୍ତ କରନ୍ତୁ। ସିଂହ ଯେପରି ମେଷଗଣକୁ ଆବଦ୍ଧ କରେ, ସେହିପରି ଦଶ ସହସ୍ର ମାତଙ୍ଗ ବଳଧାରୀ ଜରାସନ୍ଧ ଏକାକୀ ନିଜ ପୁରୀ ମଧ୍ୟରେ ବିଂଶତି ସହସ୍ର ନରପତିକୁ ଅବରୁଦ୍ଧ କରିଅଛି। ଏଇଟା ପ୍ରାର୍ଥନା କରୁଛନ୍ତି ମାନେ କ'ଣ କହିଲେ, ଆପଣଙ୍କର ପଦଯୁଗଳ ସେବକମାନଙ୍କର ସର୍ବବିଧ ସନ୍ତାପହରଣ ସମର୍ଥ, ଭଗବାନଙ୍କର ଚରଣକମଳର ମହିମାକୁ କୀର୍ତ୍ତନ କରାହେଉଛି। ମାନେ ଏ ପ୍ରକାର ଭଗବାନଙ୍କର ଯେଉଁମାନେ ଶରଣାଗତ ହୁଅନ୍ତି, ଯେଉଁମାନେ ସେବା କରନ୍ତି ତାଙ୍କର, ସେ ସେବକମାନଙ୍କର ସର୍ବବିଧ ସନ୍ତାପହରଣରେ ସମର୍ଥ, ସବୁପ୍ରକାର ସନ୍ତାପ, ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ଯେତେ ପ୍ରକାର ତାପ ଅଛି କ୍ଲେଶ ଅଛି ସବୁକିଛି ଯିଏକି ହରଣ କରନ୍ତି ଭଗବାନ ପାଖରେ ଯେଉଁମାନେ ଶରଣାଗତ ହୁଅନ୍ତି, ଯିଏ ଥରେ ଭଗବାନ ପାଖରେ ଶରଣାଗତ ହେବ ତାକୁ ସୁଦର୍ଶନ ଚକ୍ର ବାର ବାର ରକ୍ଷା କରିବ। କିନ୍ତୁ ଆମର ଶରଣାଗତର ପ୍ରକ୍ରିୟା ଠିକ୍ ହେବା ଦରକାର। ଆମେ ଯଦି ଅଭିନୟ କରି ଠାକୁର ଚକ୍ର ଶରଣାଗତ ହେବା, ସେ ତ ଅଭିନୟର ଓସ୍ତାଦ, ସିଏ ବି ବଢ଼ିଆ ଖେଳ ଖେଳିବ ଆମ ସହିତ। କିନ୍ତୁ ଯେଉଁମାନେ ନିଷ୍କପଟ ଭାବରେ ନିରଭିମାନ ଭାବରେ ନିଃସ୍ୱାର୍ଥର ଭାବରେ ହୃଦୟର ସହିତ ଖୋଲା ହୃଦୟରେ ଠାକୁରଜୀଙ୍କ ପାଖରେ ଶରଣାଗତ ହୁଅନ୍ତି, ଭଗବାନ କେବେ ତାଙ୍କ ପ୍ରତି ଅକୃତଜ୍ଞ ହୁଅନ୍ତିନି, ବରଂ ତାଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତି, ତାଙ୍କୁ ହରଣ କରନ୍ତି, ବିଶେଷ କରି ତାଙ୍କର ସବୁ ଦୁଃଖ ହରନ୍ତି ସବୁ ଦୁଃଖ। କାହିଁକିନା ଭଗବାନଙ୍କର ଯେଉଁମାନେ ହରି ଭଜନ କରନ୍ତି, ହରିନାମ କରନ୍ତି, ହରି ସେବା କରନ୍ତି, ସେମାନଙ୍କର କିଛି ଦୁଃଖ ରୁହେ। ହରିଶବ୍ଦର ବିବିଧ ଅର୍ଥ ତାହେ ମୁଖ୍ୟ ଦ୍ୱୈତମ୍, ହରିଶବ୍ଦର ବିବିଧ ଅର୍ଥ ତାହେ ମୁଖ୍ୟ ଦ୍ୱୈତମ୍, ସର୍ବ ଅମଙ୍ଗଳ ହରେ ପ୍ରେମ ଦିଏ ହରେର ମନ। ଏଇଟା ହେଲା ହରି ଶବ୍ଦ, ଯେଉଁମାନେ ଖାଲି ହରି ଡାକନ୍ତି ନା, ହେ ହରି, ଆର୍ ଅନେକ ଅର୍ଥ ଅଛି ଆମେ, କିନ୍ତୁ ଚୈତନ୍ୟ ଚତୁର୍ଥ କହୁଛନ୍ତି ହରିଶବ୍ଦର ବିବିଧ ଅର୍ଥ ତାହେ ମୁଖ୍ୟ ଦ୍ୱୈତମ୍। ହରିଶବ୍ଦର ଅନେକ ଅର୍ଥ ଭିତରୁ ଦୁଇଟା ଅର୍ଥ ମୁଖ୍ୟ, ପ୍ରଥମେ ସର୍ବ ଅମଙ୍ଗଲ ହରେ, ହରି ଯେଉଁମାନେ କହୁଛନ୍ତି, ହରି ମାନେ ଯିଏ ହରଣ କରନ୍ତି, ଯିଏ ଅନ୍ତର ସହିତ ହେ ହରି ଡାକିବ ନା, ତା'ର ସମସ୍ତ ଦୁଃଖକୁ ଯିଏ ହରଣ କରନ୍ତି, ଅନର୍ଥକୁ ହରଣ କରନ୍ତି, ଅମଙ୍ଗଳକୁ ହରଣ କରନ୍ତି, କ୍ଲେଶ ତାପ ସନ୍ତାପ ସବୁ ହରଣ କରନ୍ତି, ତାପରେ କ'ଣ କରନ୍ତି, ପ୍ରେମ ଦିଏ ହରେର ମନ, ଦେବେ ପ୍ରେମ ଦେବେ ମନଟାକୁ ହରଣ କରିବେ। ଏଇ ପ୍ରକାର ଠାକୁରଜୀଙ୍କର ନାମର ମହିମା। ଆଜି ଶରଣାଗତ ହେଉଛି ତାଙ୍କ ପାଖରେ, ଭଗବାନଙ୍କ ଚରଣ କମଳ କଲା ଆତପତ୍ର, ଛତ୍ରଛାୟ କୁହାଗଲା ଆତପତ୍ର, ଯେମିତି ଗ୍ରୀଷ୍ମ ଦାହରୁ ବର୍ଷା ଦୂରରୁ ରକ୍ଷା ପାଇବା ପାଇଁ ଆମେ ଛତ୍ର ଧାରଣ କରୁଛେ, ସେହି ପ୍ରକାର ଠାକୁରଜୀଙ୍କ ଶ୍ରୀ ଚରଣ କମଳ ରୂପକ ଆତପତ୍ର ରୂପକ ଛତ୍ରଛାୟା ତଳେ ଯେଉଁମାନେ ଆଶ୍ରିତ ହୁଅନ୍ତି, ସେମାନଙ୍କର ଦୁଃଖ ଦୂରେଇଗଲ, ଚିନ୍ତା ନ ରହିଲ,
ଯଦିକି ଆନନ୍ଦ ଦେଖି ଆତ୍ମନିବେଦନ ତୟାପଦେ କରି ହୈନୁ ପରମ ସୁଖୀ କହିଲେ ନା, ଯେଉଁମାନେ ଆତ୍ମାକୁ ନିବେଦନ କରନ୍ତି, ଆତ୍ମାମାନେ ଶରୀର ସହିତ ସମର୍ପିତ ସର୍ବାନ୍ତ କରନ୍ତି, ସର୍ବତ ଭାବେ ସର୍ବ ଇନ୍ଦ୍ରିୟ ଦ୍ୱାରା ଯେଉଁମାନେ ଭଗବାନ ପାଖରେ ଶରଣାଗତ ହୋଇଛନ୍ତି, ସେମାନଙ୍କୁ ଠାକୁରଜୀ ସବୁପ୍ରକାର ଦୁଃଖରୁ ଦୂର କରନ୍ତି। ଆଉ ଯେଉଁମାନେ ହରିଭଜନ କରି ଭାବୁଛନ୍ତି ଆରେ କ'ଣ ମିଳିଲା ଏ ଠାକୁରଙ୍କୁ ଭଜନ କରିବି, ତାଙ୍କ ଭଳିଆ ମୂର୍ଖ କେହି ନାହାନ୍ତି, ତା କିଛି ଅଛନ୍ତି ଏମିତି। ଭଗବାନ ପାଖରେ ଯେଉଁମାନେ ବାସ୍ତବ ସତ୍ୟ ସତ୍ୟ ଶରଣାଗତ ହୋଇଛନ୍ତି, ସେମାନେ ତ ନିଜ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା ହିଁ କରିବେନି, ପ୍ରାର୍ଥନା ବି କରିବେନି, ବରଂ କହିବେ ନିଜ କର୍ମ ଗୁଣ ଦୋଷୀ ଯେ ଯେ ଜନ୍ମ ପାଏ ଜନ୍ମ ଜନ୍ମେ ଜୈନ ତବ ନାମ ଗୁଣ ଗାଏ। ହେ ପ୍ରଭୁ, ନିଜର କର୍ମ ଗୁଣ ଦୋଷୀ ମୋତେ ଯେଉଁ ଜନ୍ମ ଦେଉଛ ଦିଅ, ପ୍ରତି ଜନ୍ମରେ ତପନର ନାମ ଗୁଣ ଯେମିତି ଗାଇବି, ଏହି ପ୍ରାର୍ଥନା କରନ୍ତି ଭକ୍ତମାନେ। ଭକ୍ତମାନେ କେବଳ ନିଜର ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତି। ପ୍ରହ୍ଲାଦଜୀ କ'ଣ ନ କରିଥିଲେ, ଏତେ ଦୁଃଖ ଭିତରେ ଥିଲେ ମଧ୍ୟ ଏତେ ଟର୍ଚର କରାଗଲା, ତାଙ୍କୁ ଯାତନା ଦିଆଗଲା, ଏତେ କଷ୍ଟ ସହିଲେ ମଧ୍ୟ ସେ ହେ ଭଗବାନ ଆସିକି ରକ୍ଷା କର ବୋଲି ପ୍ରାର୍ଥନା କରିନାହାନ୍ତି। ଶେଷରେ ଠାକୁରଜୀ ଆସି କହିଲେ ହେ ପ୍ରହ୍ଲାଦ, ମୁଁ ଶୃଙ୍ଗାର ହେଇକି ପୁରା ଅପେକ୍ଷା କରିଥିଲି ତୁମ ପାଇଁ, କାରଣ ତୁମେ କେବେ ଡାକିବ ବୋଲି, କିନ୍ତୁ ଏତେ ନିର୍ଯାତିତ ହୋଇ ମଧ୍ୟ ଏତେ ଦୁଃଖ କଷ୍ଟ ରହି ମଧ୍ୟ ଟିକେ ବି ମୋତେ ରକ୍ଷା କର ଡାକିଲ, ସ୍ମରଣ କରିଛ ଠିକ୍, ରକ୍ଷା କର ଡାକିନ। ଆଉ ଭଗବାନଙ୍କ ସ୍ୱଭାବ ନ ଡାକିଲେ ସେ ଆସନ୍ତି। ଯେତେବେଳେ ହିରଣ୍ୟକଶ୍ୟପ ତୁମର ପିତା ପଚାରିଲେ ତୁମର ଈଶ୍ୱର କେଉଁଠି ଅଛନ୍ତି, ତୁମେ କହିଲେ ସର୍ବତ୍ର ଅଛନ୍ତି, ଯେତେବେଳେ ସେ କହିଲେ କ'ଣ ଖମ୍ବ ଭିତରେ ଅଛନ୍ତି, ତୁମେ କହିଲେ ହଁ ଏଇଠି ଅଛନ୍ତି, ବାସ୍ ଏଇ କଥା ମୋତେ ସୁଯୋଗ ଦେଲା, ମୁଁ ତ ଅପେକ୍ଷା କରିଥିଲି ପହଞ୍ଚିବା ପାଇଁ, ତୁମରି ମୁଖନ ସହିତ ସେଇ ବାଣୀକୁ ସାକାର କରିବା ପାଇଁ, ସାବ୍ୟସ୍ତ ରୂପ ପ୍ରଦାନ କରିବା ପାଇଁ ମୁଁ କ'ଣ କଲି, ନିଜେ ପ୍ରକଟ ହେଇ। ତେଣୁ ହେ ଏଇ ପ୍ରକାର ଭଗବାନ ସବୁବେଳେ ଅପେକ୍ଷା କରିଥାନ୍ତି ଭକ୍ତକୁ ରକ୍ଷା କରିବା ପାଇଁ। ପ୍ରହ୍ଲାଦଜୀ କହିନାହାନ୍ତି ଯେ ପ୍ରଭୁ ମୋତେ ଆସି ରକ୍ଷା କର, କିନ୍ତୁ ପ୍ରହ୍ଲାଦଜୀ ଖାଲି କହିଥିଲେ ହଁ ମୋ ପ୍ରଭୁ ଏ ଭିତରେ ଅଛନ୍ତି, ଏତିକି ଯଥେଷ୍ଟ ଠାକୁରଜୀଙ୍କ ପାଇଁ। ସତ୍ୟଂ ବିଧାତ ନିଜ ଭୃତ୍ତି ଭାଷ ସଦେଶ କିଲ ଶ୍ଲୋକ ଉଠିଛନ୍ତି, ନିଜ ଭୃତ୍ତି ଭାଷିତ ନିଜର ସେବକର ମୁଖନିଶ୍ଚିତ ବାଣୀକୁ ସାକାର ରୂପ ଦେବା ପାଇଁ ଠାକୁରଜୀ ଅପେକ୍ଷା କରିଥିଲେ। ଯେମିତି ଭକ୍ତ କ'ଣ ଭଗବାନଙ୍କ ସେବା କରିବେ, ଭଗବାନ ଯେତିକି ଅପେକ୍ଷା କରିଥାନ୍ତି ଭଗବାନଙ୍କ ଭକ୍ତର ସେବା କରିବା ପାଇଁ, ନିଷ୍କିଞ୍ଚନ ନିଷ୍କପଟ ଭକ୍ତ ଯେଉଁମାନେ ନା, ତାଙ୍କରି ସେବା କରିବା ପାଇଁ ଠାକୁରଜୀ ପ୍ରତୀକ୍ଷାମାନ କରିଥାନ୍ତି ସବୁବେଳେ, ସବୁବେଳେ ପ୍ରତୀକ୍ଷା କରିଥାନ୍ତି। ଗୋଟେ ଭକ୍ତ ଭଗବାନଙ୍କ ସେବା କରି ଯେତିକି ଆନନ୍ଦ ପାଏ ତାଠୁ ବହୁଗୁଣ ଆନନ୍ଦ ପାଆନ୍ତି ଠାକୁରଜୀ ଭକ୍ତର ସେବା କରିକି। ଏଥିପାଇଁ ତ ଭକ୍ତ ରୂପ ଧାରଣ କରି ଶ୍ରୀମନ୍ତ ମହାପ୍ରଭୁ ବି ଆସିଗଲେ, ଭକ୍ତର ଭାବ ନେଇ ଆସିଲେ ସେ, ଭଗବାନ ବି ବେଳେବେଳେ ଭକ୍ତ ରୂପରେ ଆସନ୍ତି, କାରଣ ତାଙ୍କର ବି ଲାଳସା ଥାଏ କି ଭକ୍ତମାନେ କେମିତି ଭଜନ କରୁଛନ୍ତି, ଭକ୍ତମାନେ କି ପ୍ରକାର ଆସ୍ୱାଦନ କରୁଛନ୍ତି, ସେ ଭକ୍ତମାନଙ୍କ ସହିତ ମିଶିବା ପାଇଁ ଚାହାନ୍ତି। ଯେତେବେଳେ ସେ ଭଗ ସ୍ୱରୂପରେ ଆସେ ତାଙ୍କ ସହିତ କେମିତି ମିଶିବ କି, ପରନ୍ତୁ ଠାକୁରଜୀ କୃଷ୍ଣ ଆସି ଆମ ସହିତ ବସିବେ, ଆମେ କ'ଣ ତାଙ୍କ ସହିତ ହସଖୁସି ହେଇପାରିବେ, ସେଥିପାଇଁ ସେ କୌଣସି ଭକ୍ତ ସ୍ୱରୂପରେ ବେଳେ ଆସିଯାଆନ୍ତି, ଛେଲିଆ ତ ଛଳ କରିକି ଯାଆନ୍ତି ଭକ୍ତମାନଙ୍କ ସହିତ। ଏହି ପ୍ରକାର ଯିଏ ଯେଉଁ ରସର ଉପାସକ ଭଗବାନ ତାଙ୍କୁ ତଦନୁରୂପ ଫଳ ଦିଅନ୍ତି। ଏତେ ସିଦ୍ଧାନ୍ତ ହେଉଛି ଯେଉଁମାନେ ସତ୍ୟ ସତ୍ୟ ଠାକୁରଜୀଙ୍କ ଚରଣକୁ ଆଶ୍ରିତ ହେଉଛନ୍ତି, ଯେ ଭଗବାନଙ୍କ ଚରଣକୁ ହେଉଛି ଅଶୋକ ଅଭୟ ଅମୃତ ଆଧାର, ତୋମାର ଚରଣ ଦୟ ତାହା ତ ଏଖାନ ବିଶ୍ରାମ ଲଭିଆ ଛାଡ଼େନି ଭବର ଭୟ। ଭକ୍ତିନ ଠାକୁର କହୁଛନ୍ତି ଭଗବାନଙ୍କ ଚରଣ କ'ଣ ହେଉଛି ଅଶୋକ ଅଭୟ ଅମୃତର ଆଧାର, ସେଇଠି ଯେଉଁମାନେ ବାସ୍ତବିକ ଶରଣାଗତ ହେଉଛନ୍ତି, କୌଣସି ଅଭିମାନ ନ ରଖିକରି, କୌଣସି ଅହଂକାର ନ ରଖିକରି, କୌଣସି ଦୁରୀକ୍ତିବୋଧ ନ ହୋଇ ପୂର୍ଣ୍ଣ ବିଶ୍ୱାସ ସହିତ ଶ୍ରଦ୍ଧାର ସହିତ ଯେଉଁମାନେ ଠାକୁରଜୀଙ୍କ ଚରଣରେ ପଡ଼ିକି ରହୁଛନ୍ତି ଶରଣାଗତ ହେଲେ, ନିଶ୍ଚିତ ରୂପେ ସେମାନେ ଅମୃତତ୍ଵ ଆସ୍ୱାଦନ କରୁଛନ୍ତି, ତାଙ୍କର ଶୋକ ଦୂରୀଭୂତ ହେଉଛି, ସେମାନେ ନିର୍ଭୀକି ହେଉଛନ୍ତି, ସେମାନେ ଛାଡ଼େନି ଭବ୍ୟରେ ଭୟ, ଏ ଯେ ସଂସାର ଭୟ ତାଙ୍କର ଦୂରୀଭୂତ ହୋଇଯାଏ,
ସଂସାର ଭୟ ବି ତାଙ୍କୁ ରହିବନି। ଆଉ କୌଣସି ମହାମାରୀ ଭୟ କ'ଣ, ଯମର ଭୟ କ'ଣ, ଭବର ଭୟ କ'ଣ କୁହାଗଲା। ଏତେ ଯେଉଁମାନେ ବାସ୍ତବରେ ନିର୍ଭୀକ ହେବା ପାଇଁ ଚାହାନ୍ତି ସେମାନେ ଭଗବାନଙ୍କର ଭଜନ କରିବା ଦରକାର। ଅକୃତ ଭୋଜନ ହେବା ପାଇଁ ଚାହାନ୍ତି ଭଗବାନଙ୍କ ଚରଣ କୁଣ୍ଡରେ ଆଶ୍ରିତ ହେବା ଦରକାର, ଭଗବାନଙ୍କର ଭଜନ କରିବା ଦରକାର। ସେ କଥା ହିଁ କହୁଛନ୍ତି ଆମେ ସେହି ଚରଣ କୁଣ୍ଡରେ ବର୍ତ୍ତମାନ ଆଶ୍ରିତ ହେଇଛୁ ମହାରାଜ। ଯେଉଁଠି ଥରେ ଆଶ୍ରିତ ହେଲେ ଆଶ୍ରିତ ଜନକୁ ଆଉ ବଞ୍ଚିତ କରାଯାଏନି, ଆମେ ସେହି ଚରଣ କୁଣ୍ଡରେ ବର୍ତ୍ତମାନ ପ୍ରପନ୍ନ ହୋଇଛୁ। ଏତ ଆପଣ ଜରାସନ୍ଧ ସଜ୍ଞଙ୍କ କର୍ମବନ୍ଧନରୁ ଆମମାନଙ୍କୁ ବିମୁକ୍ତ କରନ୍ତୁ। ଏ ଜରାସନ୍ଧ ଯେଉଁ ଆମମାନଙ୍କୁ ବନ୍ଧନ ଭିତରେ ରଖିଛନ୍ତି, ବାନ୍ଧିକି ରଖିଛନ୍ତି, ସେଇଥିରୁ ଆପଣ ଆମକୁ ମୁକ୍ତ କରନ୍ତୁ। କିପରି ସିଂହ ଯେପରି ମେଘଗଣକୁ ଆବଦ୍ଧ କରେ, ମେଷଗଣକୁ ସିଂହ ଯେମିତି ମେଷମାନଙ୍କୁ ଆବଦ୍ଧ କରି ରଖେ, ସିଂହର ଭୟରେ ପରା ମେଷମାନେ ଏକତ୍ରିତ ହୋଇକି ସବୁ ମୁଣ୍ଡ ଗୁଞ୍ଜି ରହିଥାନ୍ତି, ସବୁ ଭୟଭୀତ ହୋଇକି ସନ୍ତୁଷ୍ଟ ହୋଇକରି, ସେହି ପ୍ରକାର ସେ ଦଶ ସହସ୍ର ମହାତ୍ମାଙ୍କ ବଳଧାରୀ ଜରାସନ୍ଧ ଆମକୁ ବାନ୍ଧିକି ରଖିଛି ପୁରୀ ମଧ୍ୟରେ। ତେଣୁ ହେ ମହାରାଜ, ତୁମର ମାୟାକୃତ କର୍ମ ବନ୍ଧନ ତୁମେ ହିଁ ଖଣ୍ଡନ କର, ଏକାକି ଆମ ନାଇ ପାଏ ବୋଲି ହରିନାମ ସଂକୀର୍ତ୍ତନ। ଏ ଯେଉଁ ମାୟା ନା ତୁମରି ମାୟାକୃତ, ଆଉ ତୁମରି ମାୟାକୃତ କର୍ମ ବନ୍ଧନରୁ ତୁମେ ହିଁ ଆମକୁ ଖଣ୍ଡନ କର, ଆଉ କିଏ କରିବ। ମା ମୟ ଯେ ପ୍ରପଦ୍ୟନ୍ତେ ମାୟାତ, ଭଗବାନଙ୍କର ମାୟା ବଡ଼ ଅଲଙ୍ଘନୀୟ କୁହାଗଲା, ଦୂରତିକ୍ରମଣ ମାୟା ସେ ମୋ ମାୟା ଦୂରତୟା। ତେଣୁ ଆପଣଙ୍କର ମାୟାରେ ଯେଉଁ ଆମେ କର୍ମବନ୍ଧନରେ ପଡ଼ିଛୁ ନା ମହାରାଜ, ଆପଣ ହିଁ ଖଣ୍ଡନ କରନ୍ତୁ। ଭଗବାନ ନଚାହେଲେ ମାୟା ଦୂରୀଭୂତ ହେବନି, ସେ ଭଲେ ସେ ଯୋଗମାୟା ହଉ କି ମହାମାୟା ହଉ। ବ୍ରହ୍ମାଙ୍କର ଆଖିରେ ପରଦା ପଡ଼ିଗଲା, ସେ ବୁଝିପାରିନଥିଲେ, ପରଦା ହଟାଗଲା ଠାକୁରଜୀଙ୍କ କୃପାରୁ। ଦାଉ ଦାଦା ବି ସେ ବି ବୁଝିପାରିନଥିଲେ, ସବୁ ବାଛୁରୀ ସବୁ ସକାଶେ କୃଷ୍ଣମୟ, ଠାକୁରଜୀଙ୍କ କୃପାରୁ। ସେ କହିବାର ଥିଲା ଭଗବାନ ଯଦି କୃପା କରନ୍ତି ତାହେଲେ ମାୟାର ପରଦା ହଟିଯିବ, କିନ୍ତୁ ଭଗବାନ କୃପା କରିବେ କେତେବେଳେ, ଯଦି ଜଣେ ଶରଣାଗତ ହେବ। ଯଦି ଶରଣାଗତ ନ ହେବ ଭଗବାନ କାହିଁକି କୃପା କରିବେ, କ'ଣ ଆବଶ୍ୟକ। ସେ ତ ନିୟମ ତିଆରି କରିଛନ୍ତି ଜଗତର, ଜଗତ ଭିତରେ ଅନୁଗ୍ରସିତ ହେବା। ଏହି ଭାବରେ ପ୍ରାର୍ଥନା କରୁଛନ୍ତି, ବିମୁକ୍ତି କର, ଆମକୁ ରକ୍ଷା କର, ମୁକ୍ତ କର, ମୁକ୍ତି ପ୍ରଦାନ କର। ମଗଧରା ଜରାସନ୍ଧ ଏହି ନାମରେ କର୍ମପା ସହିତ ଯଦି ଆପଣ କୁହନ୍ତି ଆରେ ସେ ଜରାସନ୍ଧ ତାରି ତୁମେ ସବୁ ବାହାରି ହେଇଯାଅ, ତାହେଲେ କହୁଛି ନା ନାଇଁ ମହାରାଜ, ସେ ଏକ ଜରାସନ୍ଧ ଦଶ ହଜାର ହାତୀର ବଡ଼ ତାର ନିଜ ଗୃହରେ ଆମମାନଙ୍କୁ ସବୁ ବନ୍ଦୀ କରି ରଖିଛି, ଯେମିତି ସିଂହ ଯେପରି ମେଷମାନଙ୍କୁ ଆବଦ୍ଧ କରି ରଖେ। ଆମର ସାମର୍ଥ୍ୟ ନା ନିଜେ ନିଜେ ସ୍ଥିର ଉଦ୍ଧାର ହେବା ପାଇଁ, ଆପଣ ସର୍ବସମର୍ଥ, ଆପଣ ପ୍ରପନ୍ନ ଭୟଭଞ୍ଜନ, ଆପଣଙ୍କ ଚରଣ କଣ ଜଣେ ଆଶ୍ରିତ ହେଉଛନ୍ତି, ଶରଣାଗତ ହେଉଛନ୍ତି, ତାଙ୍କୁ ଆପଣ କେହି ବଞ୍ଚିତ କରନ୍ତିନି। ତେଣୁ ଆମେ ଆପଣଙ୍କ ପାଖରେ ଶରଣାଗତ ହେଉଛୁ, ଆପଣ ଆମକୁ ମୁକ୍ତି କରନ୍ତୁ, ଆମକୁ ମୋଚନ କରନ୍ତୁ, ଆପଣଙ୍କ ମାୟାକୃତ କର୍ମବନ୍ଧନ ଆମକୁ ରକ୍ଷା କରନ୍ତୁ। ବାସ୍ତବରେ ଯେଉଁମାନେ ଭଗବାନ ପାଖରେ ଶରଣାଗତ ହେଉଛନ୍ତି ତାଙ୍କର କେବେ ଅନିଷ୍ଟ ହେବନି, ନମେ ଭକ୍ତ ପ୍ରଣଶ୍ୟତି କୁହାଗଲା, ବିନଶ୍ୟତି, ଭକ୍ତର କେବେ ବିନାଶ ହୁଏନି। ଭଲେ କୌଣସି ଅପରାଧ ବଶତଃ ଯଦି ଭଜନ ସ୍ତବ୍ଧ ବି ହୋଇଯାଏ ତାହେଲେ
ସେ ନଷ୍ଟ ହେବନି। ଆମେ ଯେତିକି ସେବା କରୁଛେ, ଯେତିକି ଭଜନ କରୁ, ଯାହା ବି ଜଣେ ଭଗବାନଙ୍କର କି ସେବା ଭଜନ ପରିପାଠୀ କରିଥାଏ, କୌଣସି କାରଣବଶତଃ ତା'ର ଦୁଷ୍କର୍ମ ବଶତଃ, ଦୁଷ୍ପ୍ରବୃତ୍ତି ବଶତଃ, ଅପରାଧ ବଶତଃ ଯଦି ସେ ଭଜନ ଅଗ୍ରସର ବି ନ ହେଇପାରେ, ତଥାପି ଭଜନ ତା'ର ନଷ୍ଟ ହେବନି, ତା'ର ଫଳ ତାକୁ ମିଳିବ। ଏଇ ଜନ୍ମ ଯଦି ଆମର ଭଗବତ ସାକ୍ଷାତକାର ନ ହେଇପାରିଲା, ଭଗବତ ଦର୍ଶନ ଯଦି ନ ହେଇପାରିଲା, ଭଗବତ ସାନ୍ମି ଯଦି ଲାଭ ନ କରିପାରିଲେ, ତାହେଲେ ନିଶ୍ଚିତ ଉପରେ ଆମର ଏଇଟା ପେଣ୍ଡିଂ ରହିବ, ପରଜନ୍ମର ଆରମ୍ଭ ହେବ ଆଉ ଥରେ। ଏଇ ହେଉଛି ଭଜନର ମାର୍ଗ ପ୍ରଶସ୍ତ। ଏଥିପାଇଁ କୁହାଗଲା, ଯାବତ୍ ନିର୍ମିଲ୍ୟବା ନେତ୍ରୀ ନସ୍କଲେ ନ ପତେ ଦେଇ ହେବ। ଆଖି ବୁଝିକି ଧାଇଁବା ଦରକାର ଭକ୍ତି ରାଜ୍ୟରେ, ମାନେ ଏତେ ପ୍ରଶସ୍ତ ସେ ନ ସ୍କଲେ ନା, ଏତେ ପତନ ନାହିଁ କି ସ୍କଳନ ନାହିଁ। ଅବଶ୍ୟ ନିଜର କର୍ମର ବିପାକୁ, ନିଜ କର୍ମ ଦୋଷରୁ ନିଜେ ନିଜେ ଆପଣା ହସ୍ତେ ଜୁଆ ଛେଦି ଆମେ ନିଜେ ନିଜର ପତନକୁ ସ୍ୱାଗତ କରୁଛେ, ୱେଲକମ୍ କରୁଛେ ଆମେ, କିନ୍ତୁ ଭଗବାନଙ୍କ ତରଫରୁ କୌଣସି ଭୁଲ ନାହିଁ ଭାଇ। ଗୁରୁ ବୈଷ୍ଣବ ତରଫରୁ ଭଗବାନ କୌଣସି ଭୁଲ ନାହିଁ, ସେମାନେ ତ ଆମକୁ ଠିକ୍ ମାର୍ଗ ଦେଖାଉଛନ୍ତି, ଠିକ୍ ରାସ୍ତା ଦେଖାଇଛନ୍ତି। ଆମେ ନିଜର ଅଭିମାନ ବଶତଃ, ନିଜର ଅମାନିଆ ସ୍ୱଭାବ ବଶତଃ, ଅଶ୍ରଦ୍ଧା ବଶତଃ ଆମେ ନିଜେ ନିଜେ ନିଜର ସ୍ୱତନ୍ତ୍ରତାର ସଦୁପଯୋଗ କରିପାରୁନେ, ତାକୁ ଦୁରୁପଯୋଗ କରୁଛେ। ଇନ୍ଦ୍ରିୟ ସୁଖ ପାଇଁ ପ୍ରମତ ହୋଇ ଆମେ କସ୍ତୁରୀ ଭିତରୁ ବେଳେ ସ୍ୱାଧୀନ ହେବା ପାଇଁ ଚେଷ୍ଟା କରୁଛେ, ତା'ର ଫଳସ୍ୱରୂପ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ୁଛି। ଏଥିପାଇଁ ସବୁବେଳେ ସତତଂ ସ୍ମର୍ତ୍ତବ୍ୟ ବିଷ୍ଣୁ ଯୋଗ କୁହାଗଲା, ଅହନିଶ୍ଚିନ୍ତ କୃଷ୍ଣ ବଲ୍ଲଭ ବଦନେ, ସେଇଟା କେବଳ ସମ୍ଭବ ସତ୍ସଙ୍ଗ ମାଧ୍ୟମରେ। ଯେ ସବୁବେଳେ ସତ୍ସଙ୍ଗ ଭିତରେ ରହିଥିବା, ସବୁବେଳେ ଭଗବାନଙ୍କ ନାମ ଜପ କୀର୍ତ୍ତନ ପାଠ ସତ୍ସଙ୍ଗ ଗୁରୁବାନୁଗତରେ ରହିଥିବା, ତାହେଲେ ନିଶ୍ଚିତ ରୂପରେ ଆମର ଆତ୍ମକଲ୍ୟାଣ ହେଉଛି ହେବ, ଆଉ ଭଗବତ ସାକ୍ଷାତକାର ଭିତରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁ ମୁହୂର୍ତ୍ତରେ ଆମର ସ୍ୱତନ୍ତ୍ରତାର ଆମେ ସଦୁପଯୋଗ କରିବାନି, ସେଇ ମୁହୂର୍ତ୍ତେ ଯଥେଷ୍ଟ ଆମମାନେ ତା'ର ସାଇଡ୍ ଇଫେକ୍ଟ ଭୋଗ କରିବା ପାଇଁ। ଏଥିପାଇଁ ପ୍ରଭୁପାଦ ବି କହିଛନ୍ତି, ଗୁରୁବାନୁଗତ୍ୟ ସ୍ୱତନ୍ତ୍ରତା ପରିହାର ପୂର୍ବକ ନିରଭିମାନେ ନିଃସ୍ୱାର୍ଥ ପରେ ନିଷ୍କପଟେ ଅନୁକୂଳତାର ସହିତ ଯେଉଁମାନେ କୃଷ୍ଣନୁସରଣ କରନ୍ତି, ଗୋଟିଏ ଜନ୍ମରେ ଭଗବତ ସାକ୍ଷାତକାର ହୋଇଯାଏ, ଗୋଟିଏ ଜନ୍ମରେ ସିଦ୍ଧିପ୍ରାପ୍ତ ହେବ, ଗୋଟିଏ ଜନ୍ମରେ ଭଗବତ ଦର୍ଶନ ହେବ, ଯଦି ଏତିକି ସବୁ ପାଳନ କରିବା। ଗୁରୁବାନୁଗତ୍ୟ ସ୍ୱତନ୍ତ୍ରତା ପରିହାର ପୂର୍ବକ ନିରଭିମାନେ ନିଃସ୍ୱାର୍ଥ ପରେ ନିଷ୍କପଟେ ଅନୁକୂଳତାର ସହିତ କୃଷ୍ଣାନୁସରଣ ଯଦି କରିବା, ତାହେଲେ ଗୋଟିଏ ଜନ୍ମରେ ଭଗବତ ଦର୍ଶନ ମିଳିବ। କିନ୍ତୁ ବର୍ତ୍ତମାନ ଆମେ ବିଚାର କରି ଆମେ କେଉଁ କେଉଁ ସ୍ଥିତିରେ ଅଛେ, ଆମେ ବାସ୍ତବ ଗୁରୁ ଅନୁଗତି ଅଛେ ନା ସ୍ୱତନ୍ତ୍ରତାକୁ ଆମେ ବଜାୟ ରଖିଛେ, ପରିହାର କରିଛେ କି ନାହିଁ, ବା ଆମର ନିଃସ୍ୱାର୍ଥପରତା ରହିଛି, ବା ନିଷ୍କପଟ ଭାବ ରହିଛି, ବା ନିରଭିମାନ ଭାବ ରହିଛି, ବା ଆମେ ଅନୁକୂଳ ଭାବରେ କୃଷ୍ଣାନୁସରଣ କରୁଛେ, ନିଜ ଉପରେ ନିଜେ ହିଁ ଆମେ ବିଚାର କରିବା। ଏଥିପାଇଁ ଯେଉଁମାନେ ଏସବୁ ପାଳନ କରନ୍ତି ଜୀବନରେ, ଯେ ଯେତିକି ପରିମାଣ ପାଳନ କରୁଛନ୍ତି, ସେମାନଙ୍କୁ ଭଗବାନ ତରଫରୁ ସେତିକି ଆଶୀର୍ବାଦ ମିଳୁଛି, ସେତିକି ଫଳ ବି ତାଙ୍କୁ ମିଳୁଛି। ଏଥିପାଇଁ ଫର୍ମୁଲା ଅଛି, ସୂତ୍ର ସମସ୍ତ ପାଇଁ ପ୍ରଯୁଜ୍ୟ, ତାକୁ ଯିଏ ବ୍ୟବହାର କରିପାରିଲା ସେ ପାଇବ, ବୋଲେ ଏକ୍ସରସାଇଜ୍ ଯିଏ ହୁଅନ୍ତୁ ନା କାହିଁକି, ଯେଉଁମାନେ ଗୁରୁବର୍ଗର ଯେଉଁ ଆଦେଶ ଅନୁଦେଶ ଉପଦେଶ ରହିଛି, ଶାସ୍ତ୍ରର ଯେଉଁ ନିର୍ଦ୍ଦେଶ ରହିଛି, ପୂର୍ବଶ୍ରୀମାନେ ଯେଉଁ ପଥକୁ ସୁଗମ ସୁଲଭ କରିଦେଇଛନ୍ତି, ଯେଉଁ ପଥକୁ ଯିବା ପାଇଁ, ଯେଉଁ ପଥରେ ଯିବା ପାଇଁ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ସେହି ପଥରେ ଯିବାଟା ହିଁ ବୁଦ୍ଧିମାନର କାମ। ମହାଜନ ଜେନ ଗତସ ପନ୍ଥା, ଆମ ପୂଜ୍ୟପାଦ ବିଷ୍ଣୁ ମହାରାଜ ପ୍ରାୟ କୁହନ୍ତି, ପୂର୍ବ ମହାଜନ ପର ମହାଜନ। ପୂର୍ବ ମହାଜନକୁ ଆମେ ସ୍ମରଣ କରିବା,
କିନ୍ତୁ ତାଙ୍କର ପଦାଙ୍କୃତ ପଥକୁ ଆମେ ଯଥାର୍ଥ ରୂପେ ପାଳନ କରିପାରିବାନି, କାହିଁକି ନା ଆମେ ସେ ପ୍ରକାର ଅଧିକ ପର ମହାଜନ ହିଁ ଆମର ନିକଟତର ମହାଜନ ଯେଉଁମାନେ ଆମ ଗୁରୁବର୍ଗ, ଆମରି ଗୁରୁଦେବ, ପରମ ଗୁରୁଦେବ, ଆମରି ବୈଷ୍ଣବମାନେ, ଆଚାର୍ଯ୍ୟମାନେ, ଏମାନେ ଯେଉଁ ମାର୍ଗକୁ ଦେଖାଉଛନ୍ତି, ଅବଶ୍ୟ ଏମାନେ ବି ପୂର୍ବ ମହାଜନଙ୍କ ପଦାଙ୍କୃତ ପଦ ପାଥ କରୁଛନ୍ତି, ତେଣୁକରି ଆମମାନଙ୍କ ପାଇଁ ପର ମହାଜନମାନଙ୍କର ପଦାଙ୍କୃତ ପଥରେ ଅଗ୍ରସର ହେବାଟା ବୁଦ୍ଧି ଆମ ପାଇଁ ବୁଦ୍ଧିମାନର କାମ। ଧରନ୍ତୁ ଆମେ କହିବା ଧ୍ରୁବ ମହାରାଜ ଭଳିଆ ତପସ୍ୟା କରିବା, ଶିବଦେବଜୀ ଭଳିଆ ସବୁ ଛାଡ଼ିକି ପଳାଇବା ଜଙ୍ଗଲକୁ, ସମ୍ଭବ ନା? ଆମମାନଙ୍କ ଭଳିଆ ଅସମ୍ଭବ ଏଇଟା। ଏତେ ଆମରି ଗୁରୁବର୍ଗ, ଆମରି ଆଚାର୍ଯ୍ୟମାନେ, ପ୍ରଭୁପାଦ ଗଣମାନେ, ଆମର ନିକଟତର ମହାଜନମାନେ ଯେଉଁ ମାର୍ଗ ଦେଖାଇଛନ୍ତି, ଯେଉଁ ମାର୍ଗରେ ଯିବା ପାଇଁ ପରାମର୍ଶ ଦେଉଛନ୍ତି, ସେଇ ପଥ ଆମ ପାଇଁ ପ୍ରଶସ୍ତ, ସୁଗମ, ସୁଲଭ, ସହଜ, ସରଳ। ସେଥିରେ ଆମର ଜୀବନର ଚରମ ପରମ କଲ୍ୟାଣ ସାଧିତ, ଏଥିରେ କୌଣସି ସନ୍ଦେହ ନାହିଁ। তুমি তো মারিবে যারে কে তারে রাখিতে পারে, তুমি তো মারিবে তব ইচ্ছা বস ত্রিভুবন, ବ୍ରହ୍ମାଦି ଦେବଗଣ ତବ ଦାସ ଅଗଣନ, ବ୍ରହ୍ମାଦି ଦେବଗଣ ତବ ଦାସ ଅଗଣନ, କରେ ତବ ଆଜ୍ଞାର ପାଳନ, ତବ ଇଚ୍ଛା ବସ ତ୍ରିଭୁବନ। ତବ ଇଚ୍ଛା ମୋତେ ଯତ ଗ୍ରହଗଣ ଅବିରତ, ଗ୍ରହଗଣ ଶୁଭାଶୁଭ ଫଳ କରେ ଦାନ, ଶୋକ ମୃତ୍ୟୁ ଭୟ ତବ ଇଚ୍ଛା ମୋତେ ହୟ, ତବ ଆଜ୍ଞା ସଦା ବଳ ବାନ, ଶୁଭ କଲେ କରେ ଦାନ, ତବ ଭୟ ବାୟୁ ବୟ ଚନ୍ଦ୍ର ସୂର୍ଯ୍ୟ ସମୁଦୟ, ତବ ଭୟ ଶୋଷନିୟମିତ କାର୍ଯ୍ୟ କରେ, ଶୋଷନିୟ
पिता परमेश्वर परम ब्रह्म परात्पर तब बास भगत अंतरे प्रभु तब बास भगत अंतरे सदा शुद्ध सिद्धि काम भकत बचल नाम भकत ज निर नित्य स्वामी तुमि त रखिबे जरे के तारे मारीते पारे तुमि त रखिबे जरे के तारे मारीते पारे सकल विधिर विधि तुमि भकत ज निर नित्य स्वामी तुमार चरण नाथ करिया छे प्राणी पात तुमार चरण नाथ करिया छे प्राणी पात भक्ति विनोद तब दास रे विपद हईते स्वामी अवश्य बारे तुम्हें ए विपद हईते स्वामी अवश्य तहारे तुम्हें राखिबे तहार ए विश्वास भक्ति विनोद तब दास मारिवे जरे के तारे राखीते पारे तब इच्छा बस त्रिभुवन हे प्रभु आपण जहाँ को विनाश करिया पे चाहिबे ताको किए रक्षा करि परिबो कहीं ना तब इच्छा वश्य त्रिभुवन त्रिभुवन आपण को आज्ञाकारी दास अटंती ब्रह्मा आदि देवगण तब दास गण न ब्रह्मा आदि समस्त देवगण आपण को दास ही करे तब आज्ञार पालन आपण को आज्ञा पालन करछंती तब इच्छा मत जत ग्रह गण अविरत शुभाशुभ फले कर दान खाली आपणकर इच्छा अनुसार ही ये ग्रह नक्षत्र शुभ अशुभ फल दान करती खाली से नहीं महाराज रोग शोक मृत्यु भय तब इच्छा मत भय तब आज्ञा सदा बलवान ये संसार रे आपण को इच्छा अनुसार ही रोग शोक मृत्यु भय से जो महामारी व्यापी ये भगवती इच्छा
ଏହି କାଳ ରୂପରେ ଆସିଛନ୍ତି, କିଛି ଲୋକଙ୍କୁ ନେବେ। କାହିଁକି ନା ଆପଣଙ୍କ ଇଚ୍ଛା ଅନୁସାରେ ରୋଗ ଶୋକ ମୃତ୍ୟୁ ଭୟ ଆସେ, ଆପଣଙ୍କ ଆଜ୍ଞା ହିଁ ବଳବାନ। ତବ ଆଜ୍ଞା ସଦା ବଳବାନ, ଆପଣଙ୍କର ଆଜ୍ଞା ହିଁ ସର୍ବତା ବଳ ସର୍ବଶକ୍ତିମାନ। ଦେଖୁନାହାନ୍ତି, ତବ ଭୟ ବାୟୁ ଭୟ ଚନ୍ଦ୍ର ସୂର୍ଯ୍ୟ ସମୁଦାୟ ସ୍ୱ ନିୟମିତ କାର୍ଯ୍ୟ କରେ। ଆପଣଙ୍କ ଭୟରେ ପବନ ବହୁଛି, ଯେତେ ବାହାତି ବାହାତ ଚନ୍ଦ୍ର ସୂର୍ଯ୍ୟ ଉଦୟସ୍ତ ହେଉଛନ୍ତି, ଏବଂ ସମସ୍ତ ଦେବତା ମଧ୍ୟ ନିଜ ନିଜ କାର୍ଯ୍ୟକୁ ନିୟମିତ କାର୍ଯ୍ୟ କରୁଛନ୍ତି। ତୁମେ ତ ପରମେଶ୍ୱର ନ ମହାରାଜ, ପରମ ବ୍ରହ୍ମ ପରାତ୍ପର, ତବ ବାସ ଭକତ ଅନ୍ତର। ଆପଣ ପରମେଶ୍ୱର ଅଟନ୍ତି, ପରମ ବ୍ରହ୍ମ ସ୍ୱରୂପ ସର୍ବଶ୍ରେଷ୍ଠ, କିନ୍ତୁ ଆପଣଙ୍କର ବାସ ହେଉଛି ଭଗବାନଙ୍କ ହୃଦୟରେ ମହାରାଜ। ଆପଣଙ୍କ ଇଚ୍ଛାରେ ସବୁକିଛି ହେଉଛି, ଜଗତରେ ସବୁକିଛି ପରିଦୃଶ୍ୟମାନ ଜଗତ ପରିଚାଳିତ ହେଉଛି ଆପଣଙ୍କ ଇଚ୍ଛା ଅନୁସାରେ। କିନ୍ତୁ ପରମ ବ୍ରହ୍ମ ହେଲେ ମଧ୍ୟ, ପରମେଶ୍ୱର ହେଲେ ବି ଆପଣ ବାସ କରୁଛନ୍ତି କେଉଁଠି? ଭକ୍ତର ହୃଦୟରେ। ତମର ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଯେହେତୁ ସଦାଶୁଦ୍ଧ ସିଦ୍ଧି କାମ ଭକତ ବତ୍ସଲ ନାମ ଭକତ ଜନେର ନିତ୍ୟ ସ୍ୱାମୀ, ଆପଣ ସର୍ବଦା ଶୁଦ୍ଧ ସିଦ୍ଧ କାମଦେବ ସ୍ୱରୂପ ଭକ୍ତ ବତ୍ସଲ, ଭକ୍ତମାନଙ୍କ ନିତ୍ୟ ସ୍ୱାମୀ ଅଟନ୍ତି। ତୁମି ତ ରାକ୍ଷିତେ ଯାରେ କେତାରେ ମାରିତେ ପାରେ, ସକଲ ବିଧିର ବିଧି ତୁମେ, ଆଉ ତୁମେ ଯାହାକୁ ରକ୍ଷା କରିବ ନା ପ୍ରଭୁ, ତାକୁ କିଏ ମାରିପାରିବ? ଯାହାକେ ରାକ୍ଷେ ସାଇଆ ମାର ସକେ ନା କହିବା, ଆପଣ ଯାହାର ରକ୍ଷା କରିବା ପାଇଁ ଚାହିଁବେ ନା, ତାକୁ କିଏ ମାରିପାରିବ? ଆପଣ ସ୍ୱୟଂ ବିଧିର ବିଧାନ ଅଟନ୍ତି, ସକଳ ବିଧିର ବିଧି ଆପଣ। ତୋମାର ଚରଣନାଥ କରିଆଛେ ପ୍ରଣିପାତ ଭକ୍ତି ବିନୋଦ ତବ ଦାସ, ଶ୍ରୀ ଭକ୍ତି ଠାକୁର ପ୍ରସନ୍ନ ପ୍ରପନ୍ନ ହିଁ କହୁଛନ୍ତି, କହୁଛନ୍ତି ହେ ମହାରାଜ ତୁମରି ଚରଣ ପ୍ରଣିପାତ କରି କହୁଛି ଭକ୍ତି ଠାକୁର, ଏଇ ଦୃଢ଼ ବିପଦ ହୋଇତେ ସମୟ ଅବଶ୍ୟ ତାହାକୁ ତୁମେ ରଖିବେ ତାହାର ବିଶ୍ୱାସ, ତାର ଦୃଢ଼ ବିଶ୍ୱାସ ରହିଛି ଯେ ଆପଣ ସମସ୍ତ ବିପଦରୁ ରକ୍ଷା କରିବେ। ଭକ୍ତି ଠାକୁର କହୁଛନ୍ତି ଆପଣ ସବୁ ବିପଦ ରକ୍ଷା କରିବେ ବୋଲେ ଭକତି ବିନୋଦ ଯାଏ ସକଲ ବିପଦ। ହରି କୃଷ୍ଣ ହରି କୃଷ୍ଣ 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 ହରି ହରି, ହରି ରାମ ହରି ରାମ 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 ହରି ହରି। Krishna Krishna Hare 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 Ram Hare Ram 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 Hare Hare। Sri Ram Krishna Hare Krishna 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 Hare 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 Ram Hare Ram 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 Hare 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 Krishna, Hare Krishna,
Krishna Krishna Hare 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 Ram Hare Ram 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 Hare Hare Ram Ram Hare Ram Hare Krishna Hare Krishna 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 Hare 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 Ram Hare Ram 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 Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Ram Ram Hare Krishna Hare Krishna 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 Hare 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 Ram Hare Ram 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 Hare Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Radha Kunj Bihari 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 Radha Kunj Jai Ho Jai Gurudev Sila Gurudev Jai Gurudev Sila Gurudev Jai Prabhupada, Sila Prabhupada Nita Gaura Hari Bol, Hari Bol, Hari Bol, Hari Bol
श्री श्री गुरु गौरांगंधर का गिरधरी राधा कुंज बिहारी सरकार की जय हो, राधा माधुर मदन मंची की जय हो। तदय प्रीत्य संध्या पाठ की श्रीमद्भागवत महापुराण जी तदय पारण जी वादन व्यस्त सुखदेव सिंह परिकीत महाराज जय बलदेव विद्यासन विष्णु पाठक श्री श्रीधर स्वामी की जय सावरिया श्री द्वारकाधीश सरकार की जय। जय विष्णुपाद गुरुदेव पति पवन परमेश्वर आचार्य ज्येष्ठ सतशील भक्ति वैभव पूरी विषय महाराज की जय। जगत प्रसिद्ध भक्त सिद्धांत सरस्वती कृष्ण प्रभुपाद की जय। जय रूप सनातन भट्ट रघुनाशी जीव गोपाल भट्ट दास रघुनाथ सड़ग सिंह बृंद की जय। सबान दस परिकर सपस्त प्रभुपाद पृष्ठ की जय। आचार्य भट्ट जी गुरु परंपरा जी गुरु वर्ग जी गौड़ी सरस्वत भक्त बृंद की जय। अनंत कोटि वैष्णव बृंद की जय। धाम क्षेत्र से भक्त बृंद जी नमाचार्य श्री हृदय गुरु जय। संवेद भक्त बृंद जी ऊर्जा श्री राधारणी बरसाने वाली बरसाना धाम जय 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 श्री राधे।